मंदिर ये आज महारा शिवरात्रि ये चलिए आसू ये मंदिर है आम जगन्नाथ मंदिर पार्किंग करूँ दीप जालू जो जगह बसे कौन लाज कर माने तो फेस देखले व्यू आइबो ना लाज कर। तो हाय हेलो नमस्ते सब मित्र समस्या आशा करছি ଆପଣ ସମସ୍ତେ ଭଲ ଥିବେ। ତ ଏବେ ମୁଁ ମାନେ ଉଠିଲି ଏଇନୁ ଜଷ୍ଟ ଏଇନୁ ଉଠିଲି ତ ବହୁତ ଦିନ ଭାବୁଛି ବ୍ଲଗ୍ କରିବି ତ କେବେ କରି ଜାଣିପାରୁନଥିଲି। ତ ଆଜି ଯେହେତୁ ମହାଶିବରାତ୍ରି ଆଜି ମୋ ଫାଷ୍ଟ ବ୍ଲଗ୍ଟା ମାନେ ଭାବିଲି କରିଦେବି ଫାଷ୍ଟ ବ୍ଲଗ୍। ତ ଏଇନେ ହେଇଯାଇଛି 5ଟା 15 ହେଇଯାଇଛି 5-10ଟା ଦିନମାନ ସବୁ ରହୁଛି। ଆପଣ ବ୍ଲଗ୍ଟା ଶେଷ ଯାଏଁ ଦେଖନ୍ତୁ ସବୁ ଜାଣିପାରିବେ। ତ ବହୁତ ସାରା ପ୍ଲାନ୍ ଅଛି ସନ୍ଧ୍ୟାବେଳେ ବି ତ ଯିବା ଟିକେ ବାହାରକୁ ଟିକେ ବୁଲିକି ଆସିବା ପାର୍କ ଟିକେ ବୁଲିକି ଆସିବା ଆଜି। ତ ଆଜି କେମିତି କ'ଣ ରହୁଛି ଦିନମାନ ସବୁ ଆପଣ ଏଇ ବ୍ଲଗ୍ରେ ରୁହନ୍ତୁ ଶେଷ ଯାଏଁ ଦେଖିଲେ ସବୁ ଜାଣିପାରିବେ। ତ ଆଜି ତ ଉପବାସ ନା ଆକୁ ସେ ମୋର ଯାହାହେଲେ କେତେ ବର୍ଷ ହେଲା 5 ବର୍ଷ ହେଲା ବୋଧେ 5 ବର୍ଷ। ତ ଆଜି ବହୁତ ସାରା ପ୍ଲାନ୍ ଅଛି ମନ୍ଦିରକୁ ଯିବି ଦୀପ ଜାଳିବି। ତ ଶେଷ ଯାଏଁ ବ୍ଲଗ୍ଟାକୁ ଦେଖନ୍ତୁ। ଏଇଟା ହେଉଛି ମୋ ପ୍ରଥମ ବ୍ଲଗ୍ ଆଉ ଯଦି ଭୁଲଭାଲ କ'ଣ ଟିକେ ହେବ ଟିକେ କମେଣ୍ଟ ମାରିଦେଇ ଜଣାଇବ ମୁଁ ଚେଷ୍ଟା କରିବି ସେଇଟା ଠିକ୍ କରିବା ପାଇଁ। ଆଉ ଚାଲ ଯିବା ଘରକୁ। ସକାଳୁ ସକାଳୁ ବୁଲିବାର ମଜା ଅଲଗା। ଆଉ ଭାଇ ଯିଏ ବୁଲିଛି ସେ ଜାଣିଛି। ଏଇଟା ଭାଇ କମେଣ୍ଟ କରିକି କୁହ ଏଇଟା କେଉଁ ଲୋକେସନ୍ଟା ଦେଖିକି ତ ଜାଣିଯାଉଥିବ କହିଦେବ ଟିକେ କମେଣ୍ଟ କରିକି ଆଉ। ଠିକ୍ ଭାଇ ଗାଡ଼ି ଚଲାବେଳେ କେହି ବି ମୋବାଇଲ ୟୁଜ୍ କରିକି କରିବ। ଏଇଟା ଭାଇ ଆମ ଦାସରଜ ମନ୍ଦିର ଏଇଠିକି ଆଜି ମହାରା ଶିବରାତ୍ରି ଦୀପ ଏଇଠି ଚାଲିକି ଆସିବୁ ଏଇ ମନ୍ଦିର ହେଲା ଏଇ ମନ୍ଦିରଟା ଏଇପଟେ ଆମ ଜଗନ୍ନାଥ ମନ୍ଦିର ଆମ ଏପଟେ ରହିଲା। ପୁରା ଅଲଗା ହାଲକା ଉଲ୍କା ଥଣ୍ଡା ରହୁଛି। ଏଇଟା ଆମ ସ୍କୁଲ ରାତି ଟାଇମ୍ରେ ଦିଶୁନି। ଏଇଟା ଦେଖ ଆମ ସ୍କୁଲ ଏଇଟା ରାତି ଟାଇମ୍ରେ ଦିଶୁନି ସକାଳ ଟାଇମ୍ରେ ଦେଖେଇଦେବି ଆଉ। ଏଇଟା ଆମ ସ୍କୁଲ ସ୍ମୃତି ପୁରା ଅଲଗା। ଏଇଠି ମୋର ପିଲାବେଳୁ ଯାଏଁ ମାନେ ପିଲାବେଳୁ ଏଇଠି ମୁଁ ପଢ଼ିଛି ଷ୍ଟାଣ୍ଡାର୍ଡ଼ 1 ଷ୍ଟାଣ୍ଡାର୍ଡ଼ 10 ଯାଏଁ ମୁଁ ଏଇଠି ପଢ଼ିଛି। ତ ଏଇଠି ମୁଁ ପଢ଼ିକି ମାନେ ପିଲାବେଳୁ ପୁରା ସ୍ମୃତି ପୁରା ଅଲଗା ଆଉ ପୁରା ରଡ଼ ପୁରା ହେଇଛି ସ୍କୁଲ ଟାଇମ୍ରେ ଆମର ଏଇଠି ସବୁ ସାଙ୍ଗ ସାଥି ଏବେ ମନେ ପଡ଼ିଯାଉଛି ଆଉ କ'ଣ କରିବା ଆଉ ପିଲାବେଳ ସ୍ମୃତି କାହିଁ। ଏଇଟା ହେଉଛି ଆମର ରେଲୱେ ମାର୍କେଟ। ନାଇଁ ରେ ଆଜି ପୁରା ହେବ ନା ଟିକେ ମହାଶିବରାତ୍ରି ଆଜି ତେଲଟା ପକେଇଦେବା ଆଜି ପେଟ୍ରୋଲଟା ଦେଖ 5:30 ହେଇଛି। ଆଜି ମୁଁ ସକାଳୁ ଉଠି ପଡ଼ିଛି ଟିକେ ବେଗି ଆଉ କହିଥିଲି ଯେଉଁ ଆପଣ ଆଜି ମହାଶିବରାତ୍ରି ବୋଲି। ତ ଫାଇନାଲି ଏବେ ଆସି ଘରେ ପହଞ୍ଚ ଫୁଲଟା ବି ଆସି ମନ୍ଦିର ଯିବ ଟିକେ ଯିବା ଗାଡ଼ିରେ ପେଟ୍ରୋଲଟା ପକେଇ ଦେଇକି ଆସିବା। ପେଟ୍ରୋଲ କିଛି ନାହିଁ ଦୁଃଖ ଦୁଃଖ ଖାଲି ହେଉଛି କଉ ମତରେ ସରିଯିବ କିଛି ଜଣାପଡ଼ିବନି। ତ ଯିବା ଟିକେ ପେଟ୍ରୋଲ ପକେଇ ଦେଇ ଆସିବା କାରଣ ସନ୍ଧ୍ୟାବେଳେ ବହୁତ ସାରା ପ୍ଲାନ୍ ଅଛି ବୁଲାବୁଲି କରିବାର ଅଛି ନା। ମୁଁ ଗାଧେଇକି ଆସିଲା ଯିବି ଟିକେ ମନ୍ଦିର। ରାଜା ରାଜା ଏଇଠି ଘରେ ଅଛନ୍ତି ବାହାରକୁ ଆସ ଫାଷ୍ଟ ବ୍ଲଗ୍ ଏଣ୍ଟ୍ରି ଟିକେ ମାର। ଏଠି ଲାଜ କଥା ଆସୁନାହାନ୍ତି ତ ଯିବା ଟିକେ ଟିକେ ମନ୍ଦିର ଦର୍ଶନ କରିଦେଇକି ଆସିବା। ଗାଡ଼ି ଥୁଆ ହେଇଯାଇଛି ଆମ ଗାଡ଼ି। ତ ପିଲାଲେ ମନ୍ଦିର ଦର୍ଶନ କରିକି ଆସିଲି ଆଜି। ତ ଯିବା ଘରକୁ। ତ ଫାଇନାଲ ବାହାରିଗଲେ ରେଡ଼ି ହେଇଛି ପୁରା। ତ ଯିବା ଦୀପ ହେରିକା ଟିକେ ଜାଳିବା। ଘର ଲୋକ ତ ଯିବା ଡମଣା ଟିକେ ପଳେଇବେ ନା ଡମଣା ଦେଲେ ଦୀପ ହେରିକା ଜାଳିବେ। ତ ମୁଁ ଯିବି ଦାସରଜା ଆମ ଦାସରଜା ମନ୍ଦିର ଯିବି। ତ ସେଇଠୁ ସାଙ୍ଗଟା ଟିକେ ପିକଅପ୍ କରିବା ସେ ଅଛି ସେଇଠି ତାକୁ ପିକଅପ୍ କରିକି ଆମେ ଯିବା ଆଉ ଦାସରଜା ମନ୍ଦିର ତାର ଯିବା ତାର। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ତ ଯିବା ଚାଲ ବାଏ ବାଏ।
फाइन କରିଦେଲି ତ ଯିବା ଟୁଲିଆକୁ ଯାଇକି ପିକଅପ୍ କରିବା ତ ଯିବା ଟିକେ ଟୁଲିଆକୁ ଯାଇକି ଟିକେ ପିକଅପ୍ କରିବା ଏପଟେ ଯା କାମ ଟିକେ ଅଛି ସାରେ ପଡ଼ିବୁ ହାଇ କରିଦେ ହାଏ ହାଏ ମୋ ଫାଷ୍ଟ ବ୍ଲଗ୍ ଏଇଟା ତ ଯିବୁ ଟିକେ ଟୁଲିଆକୁ ପିକଅପ୍ କରିକି ଆମେ ଯିବୁ ଦାସର ମନ୍ଦିର ଯିବୁ ତ ଚାଲ ଯିବା ଯାଉଛୁ ଆମ ସାଙ୍ଗ ଟୁଲିଆକୁ ପିକଅପ୍ କରିବା ପାଇଁ ଦୌଡ଼ିକି ସେ ବାହାରୁ ଆସିବା ଘର ବାହାର ଅଛି ଆମେ ତାକୁ କହିଛୁ ଯେ ଘର ପାଖାପାଖି ହେଇଯାଇଛି ବାହାରୁ ଆସିଥିଲ ଆସିଯାଇଛି ପହଞ୍ଚିଲା ପରେ ତାକୁ ଆମେ କଲ୍ କରିଦେଲୁ ସେ ବାହାରୁ ଆସିଲେ ଜଟ କଲ୍ କରିଦେଲେ ସେ ବାହାରୁ ଆସିଲାଣି ତ ତାକୁ ଆମେ ପିକଅପ୍ କରି ଯିବୁ ସାଙ୍ଗେ ଦାସରଜା ମନ୍ଦିର ସେଇଠି ମାନେ ଗହଳି ତାହେଲେ ଯାଇକି 7:44 ହେଇଗଲାଣି ମାନେ ନଙ୍ଗା ଗହଳି ଥିବ ତ କେମିତି କ'ଣ ମାଲ୍ ସେଟା ସବୁ ରହୁଛି ତ ଭିଡ଼ିଓଟା ଶେଷ କରି ଦେଖନ୍ତୁ ମଜା ଲାଗିବ ଆମର ବି ବହୁତ ପୁରୁଣା ସାଙ୍ଗମାନେ ସେଠିକି ଆସିଛନ୍ତି ଆଜି ଆମେ ଭେଟ ସେଥିପାଇଁ ତ ଆମେ ସେଇଠିକି ଯାଉଛେ ନା ମଜା ମସ୍ତି ଗୋଟେ ଅଲଗା ଗୋଟେ ହବ ଠାକୁରଙ୍କ ଦର୍ଶନ ସହ ଆମ ପୁରୁଣା ବନ୍ଧୁଙ୍କ ସହ ବି ଦର୍ଶନ ହେଇଯିବ ସେଥିପାଇଁ ଆମେ ସେଇଠି ଯିବା କଥା କହୁଛୁ ନା ସାଙ୍ଗ ଏତେ ସବୁ ଆସିବେ ମଜା ମସ୍ତି ସିଏ ଗୋଟେ ମାହୋଲ ଅଲଗା ବ୍ଲଗ୍ ଚାଲିଛି ରେ ଏଇଠି ତମ ସିଧା ରୋଡ଼ରେ ମୁଁ ଯାଉଛି ହେଲା ଏ ମାଲୁ ଡିପର ମାଲୁ ଏଡ୍ ମାରେ ଆମ ବ୍ଲଗ୍ ୱେଲକମ୍ କରାଯାଏ ଆସିବୁ ଏଠି ଜଲ୍ଦି ତାହେଲେ ଏଇଠି ନା ଯିବା ଆମେ ସେଇଠି ଜାଣିପାରୁଛ ନାହିଁ ବହୁତ ଦିନ ପରେ ଭେଟ ହେଇଛି ଆଉ ବହୁତ ଦିନ ପରେ ବଞ୍ଚିଛୁ ତ ଆରେ ବଞ୍ଚିଛୁ ତ ଯାଉନି ମୋ ବ୍ଲଗ୍କୁ କ'ଣ କହିଦେ କହ ବସିଲା କହ ହାଇ ହେଲେ କହିଦେ ଟିକେ ସେ ଲାଦି ଯାଉଛି ବ୍ଲଗ୍ ଆସିବ ମନା କରୁଛି ଯିବୁ ଟିକେ ଦୀପ ଟିକେ ଜାଳିବୁ ତ ପିଲାଲେ ଏବେ ଆମେ ଆସି ପହଞ୍ଚିଗଲା ମନ୍ଦିରରେ ଦାସରଜା ମନ୍ଦିର ତ ଯିବୁ ଏଇନୁ ଟିକେ ଭିତରକୁ ଯିବୁ ଗହଳି ତ ପ୍ରବଳ ପୁରା ନଙ୍ଗା ଗହଳି ପୁରା ବୁଝିଲେ ତ ମୋଟେ ଟିକେ ଦେଖେଇଦେଲୁ କୋଉ ଗାଡ଼ି କରିବା ପିଲାలు ଗାଡ଼ିଟାରେ ପାର୍କିଂ ଗାଡ଼ିଟାରେ ପାର୍କିଂ କରିବୁ ଦୀପ ଫିପ ଜାଳିବୁ ଦୀପ ଜାଳିବୁ ଏଇଠି ଆମ ଟୋଲିଆ ତ ଯିବା ଟିକେ ଭିତରକୁ ଯିବା ଦୀପ ଟିକେ ଜାଳିବା ଦୀପ କିଣି ଭିତରକୁ ଯିବା ଲୋକ ତ ଗହଳି ଅଛି ଜାଗା ନା ଅଛି ନା ନାହିଁ ଆସିଛି କିନ୍ତୁ ବହୁତ ସେ ଲାଜ କରୁଛି ବ୍ଲଗ୍ ଆସିବାକୁ ଚାହୁଁନି ଆମେ କିନ୍ତୁ ବହୁତ ଚେଷ୍ଟା କରୁଛୁ ତାକୁ ବ୍ଲଗ୍ ଭିତରୁ ଟାଣିବା ପାଇଁ ସେ ପୁରା ଲାଜେଇ ଯାଉଛି ତ ଯିବା ଚାଲ ଭିତରକୁ ଯିବା ଦୀପ କିଣିକି ଆଣି ଭିତରେ ଟିକେ ବସିବା ଆଉ ଆମେ ଦେଖନ୍ତୁ ଲାଇକ୍ ସେୟାର କମେଣ୍ଟ ଟିକେ କରିଦେବେ ଆଉ ମୋ ସାଙ୍ଗର ନୂଆ ବ୍ଲଗ୍ କରିଛି ଆଉ ତାର ବହୁତ ଟିକେ ଆଗ୍ରହ ଅଛି ବ୍ଲଗ୍ କରିବାରେ ହଉ ଚାଲ ଭିତରକୁ ଯିବା ଏବେ ଆମେ ଠିଆ ହେଇଛୁ ଜାଗା କରୁଛେ ବସେଇବା ପାଇଁ କ'ଣ ଲାଜ କାହିଁ କରୁଛୁ ବ୍ଲଗ୍ଟା ଲେଖି କରିବୁ ତ ଏବେ କରୁଛି ତ ମାନେ ତୋ ଫେସ୍ ଦେଖିଲେ ଭିଉ ଆଇବ ନା ନାଇଁ ଲାଜ କରୁଛି ତ ଏବେ ଆମେ ଜାଗା ଦେଖୁଛୁ କୋଉଠି ବସିବୁ ଜାଗା ତ ସହଜରେ ମିଳୁନି ତ ଦେଖ ବାହାର ଦୃଶ୍ୟ ମନ୍ଦିର ଶିବ ମନ୍ଦିର ଦେଖିବା ଫାଙ୍କା ଜାଗା ଦେଖିକି ବସି ପଡ଼ିବା ତ ଲେଟ୍ ବି ଟିକେ ହେଇଗଲା ନା ଜାଗା କଭର ହେଇଯାଇଛି ଯିବୁ ଆମେ ସେ କାହାକୁ ଖୋଜି ଯାଉଛି ଟୁଲିଆ ଆମର ଗୋଟେ ପୁରୁଣା ଆମର ଗୋଟେ ସାଙ୍ଗ ଗୋଟେ ଝିଅ ଗୋଟେ ଦେଖୁଛି କୋଉଠି ବସିବ କୋଉ ଝିଅ ପାଖରେ ରହୁଛ ସେଇଟା ଆଉ ତ ଯିବା ଚାଲ ଆମେ ଦୀପଟା କିଣି ଯିବା ବସିବା ଟିକେ ଆମେ ଲେଟ୍ ହେଇଗଲାଣି ଅଲରେଡ଼ି ବି ଲେଟ୍ ହେଇଗଲାଣି 7:54 ହେଇଗଲାଣି ତ ଯାଇକି ସେପଟେ ଆରପଟେ ବସିବା ସେପଟ ଲାଷ୍ଟ ଯାଇକି ନହେଲେ ବସିବା ହେଲା ତ ଚାଲ ଯିବା ତ ଫାଇନାଲି ଏବେ ଆମେ ବସିଛୁ ଭିତରେ ଏଇଠି ଦୀପ ଟିକେ ଜାଳୁଛୁ ଦୀପ ସରି ଆସିଲାଣି ପୁଣି ଆଉ ଥରେ ଦୀପ ଆଣିଛି ଘିଅ ଆଣିଛି ଘିଅ ପୁଣି ଦୀପ ଫୁଲ୍ କରି ତ ଘିଅ ଆମର ଟୋଟାଲ୍ ସରିଗଲାଣି ତ ଭିତରେ ସବୁ ଚାଲିଛି ଭଜନ କୀର୍ତ୍ତନ ସବୁ ଚାଲିଛି 9:09 ତ ବସିକି ଆମେ ସବୁ ଜାଳୁ ଯାଇଛି ଟୋଲିଆ ସେ ଯାଇଛି ମୋ ଗାଡ଼ିଟା ନେଇକି ଯାଇଛି କ'ଣ ଆଣିବ କରିବ ଆମେ ବସିକି ଜାଳୁ ସଳିତା କଣା କରିବୁ କ'ଣ ହେଉଛି କ'ଣ ଘିଅଟାକୁ କଣା କରିବୁ ଆରେ ଘିଅଟାକୁ ତ କଣା କରିପାରିବ ଲୋକରେ ସବୁ ଅଛନ୍ତି ସବୁ ତ ଏଇଟା ହେଉଛି ମହାତ୍ମାଙ୍କ ପାଖରୁ ଯେତେବେଳେ ମହାଦୀପ ଉଠିଥିଲା ସେଇ ଟାଇମ୍ ଦୃଶ୍ୟ ତ ଟାଇମ୍ ହେଇଥିଲା ସେଇ ଟାଇମ୍ରେ ପାଖାପାଖି 9:55 ପାଖାପାଖି ହେଇଥିଲା ତ ଆମେ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ତ ଏଇ ଟାଇମ୍ରେ ଘରକୁ ବାହାରି ଯାଇଥିଲୁ ତମ ବ୍ଲଗ୍ର ଅଭିଜ୍ଞ ଏଣ୍ଟ୍ରି ହେଲା ମୋ ଫାଷ୍ଟ ବ୍ଲଗ୍ ଏଇଟା ହାପି ଶିବରାତ୍ରି ମୋ ବ୍ଲଗ୍ ଟିକେ କହିଦିଅ କ'ଣ ଆଜି ମୋ ସାନ ଭାଇଟା ଗୋଟେ ନୂଆ ବ୍ଲଗ୍ ଖୋଲୁଛି ଭାଇ ମାନେ ସପୋର୍ଟ କରିବ ଲାଇକ୍ କରିବ ହେଲା ଠିକ୍ ଅଛି ଏତିକି ଭାଇ ଖାଲି ଆପଣଙ୍କ ଖାଲି ସପୋର୍ଟ ଦରକାର କଲ୍ କରୁଛି ସେ କୋଉଠି ଅଛି କି ଜାଣି ବାରମ୍ବାର ସେ କଲ୍ କରୁଛି ଏ ଟୁଲିଆକୁ କଲ୍ କଲୁ ତ ତାକୁ କଲ୍ କରିକି ଆମେ ଏଇନୁ ଯିବୁ ସାଙ୍ଗେ ସାଙ୍ଗେ ଆଉ
ମୁଁ ଦାସରଜ ଆସିଥିଲି ସାଙ୍ଗମାନଙ୍କ ସହିତ ତ ସାଙ୍ଗରେ ଏଇନୁ ଘରେ ଛାଡ଼ିକି ଏଇନୁ ଡମଣା ଯିବି ବୋଉ ହେରିକା ନେଇକି ଫେରେ ଘରକୁ ଫେରେ ଯିବି ତ ଚାଲ ଯିବା ଜଲ୍ଦି ଯିବା। ଏବେ ସରିଲା ଏବେ ଆମେ ଯିବୁ ତ ଆମ ଡ୍ରାଇଭର ଏବେ ଆସିକି ପହଞ୍ଚିଲା ଏବେ ତ ଯିବା ଘରକୁ ଯିବା ତ ଆକୁ ମୁଁ ଏଇନୁ ଘରେ ଡ୍ରପ୍ କରିଦେବି ମୁଁ ଯିବି ଜଟକୁ ନେଇକି ଫୋପାଡ଼ି ଦେବି ତାପରେ ମୁଁ ଯିବି ତ ଯିବି ମୁଁ ମଝିରେ ବସିବି ମଝିରେ ନାଇଁ ମୁଁ ମଝିରେ ବସିବି ଯୋଉଠି ତା ପୁଛୁନ ଏଇଟା ଉଦା ହେଇକି ପୁରା ଅଛି ପଛେ ଭଲ ହିଁ ଅଛୁ ନା ଜିନ୍ ପ୍ୟାଣ୍ଟ ହେଲା ଗାଲୁ ଆମେ ଗୋଟେ କରୁଛ ବ୍ଲଗ୍ ଚାଲିଛି ସୁଧା ଯିବ ରହୁନୁ କାହିଁକି ରାତି ବେଳେ କାହିଁ ତ ଟୁଲିଆକୁ ଏଇନୁ ଫୋପାଡ଼ି ଦେବୁ ଆମେ ତା ଘରେ ଏଇନୁ ଫୋପାଡ଼ି ଦେବୁ ଟୁଲିଆ ଯାହା ହେଲା ତା ଟିକେ କହିଦେ ଟିକେ କ'ଣ କହିବୁ ମୋ ବ୍ଲଗ୍ ବିଷୟରେ କ'ଣ କହିବୁ ଏବେ ଆମେ ପହଞ୍ଚିଗଲୁ ନିଜ ଗ୍ରାମରେ ତ ଆକୁ ମୁଁ ଘରେ ଫୋପାଡ଼ି ଦେଇକି ମୁଁ ଯିବି ତ ଆକୁ ମୁଁ ବର୍ତ୍ତମାନ ଯିବି ଘରେ ଛାଡ଼ିଦେବି ଆଉ ଟୁଲିଆଟାକୁ ତ ନେଇ ଘରେ ଛାଡ଼ିଦେବି ତାକୁ ଘରେ ଛାଡ଼ିଦେବି ମୁଁ ସାଙ୍ଗେ ସାଙ୍ଗେ ବାହାରିଯିବୁ ଟାଇମ୍ କେତେ ହେଲା ଟାଇମ୍ ତ 10:16 ହେଲାଣି ଆମର ଏପଟେ କ'ଣ କହିଲେ ବେଗି ଟିକେ ରିପୋର୍ଟ ଉଠି ଯାଉଛି ତ ଏପଟେ ଆମ ଦାସରଜା ମନ୍ଦିରରେ ତମର ଟିକେ ଲେଟ୍ ହେଉଛି ଆଉ 5-10 ମିନିଟ୍ ଟିକେ ଲେଟ୍ ହେଉଛି 10-15 ଭଳିଆ ଆଉ ସବୁଠି ସେମ୍ ସବୁଠି ତ ଇଏ ତାଙ୍କ ଗାଁ ଛାଡ଼ିକି ସେ ଆମ ଆସିଥିଲା ଏନ୍ଜୟ କରିବା ପାଇଁ କହିଲା ସାଙ୍ଗମାନଙ୍କ ସହିତ ବୁଲିଲେ ଟିକେ ଏନ୍ଜୟ ଟିକେ ମଜା ଲାଗିବ ତ ଏମିତି ସବୁ ଦିନମାନ ଏସବୁ ଏମିତି କଟିଛି ଭିଡ଼ିଓଟା ଲାଷ୍ଟ ଯାଏଁ ନିଜ ପାଖରେ ତ ସବୁ ରହୁଛି କିନ୍ତୁ ସାଙ୍ଗମାନେ ଟିକେ ଭେଟ ହେଇଗଲେ ମିଶାଗଳା କଲେ ସେ ମାନେ ଯେଉଁ ମଜା ସେ ମଜାଠୁ ବି ବହୁତ ଅଲଗା ପ୍ରକାର ହାର୍ଡ଼ ହେଇଗଲା ଟିକେ ପାଣି ମିଶା ବାବା ଝରି ପଡ଼ିଲ କି ଘର ପାଖାପାଖି ହେଇଗଲାଣି ଆଉ ଦେଖନ୍ତୁ ପ୍ରତିବର୍ଷ ହୁଏ ଆଉ ଶିବରାତ୍ରିରେ ସମସ୍ତଙ୍କ ମନସ୍କାମନା ଭଗବାନ ପୂର୍ଣ୍ଣ ହେଇଯାଉ ଯାହା ଜମି ସବୁ କରିତେ ମନସ୍କାମନା ପୂରଣ ହେଇଯାଉ ଆଉ ଏତିକି ମୋର ଭଗବାନ କାହାର ବ୍ଲଗ୍ ସହ ତ ଏଇ ମହାଶିବରାତ୍ରିରେ କାହାର କିଛି ବି ଅସୁବିଧା ନ ହେଇଥାଉ ସମସ୍ତେ ଭଲ ଭଲ ଦୀପ ଜାଳି ସମସ୍ତେ ନିଜ ଘରକୁ ଚାଲି ଯାଇଥାନ୍ତୁ ତ କାହାର କିଛି ଗୋଟେ ସେଫ୍ଟି କଥା ମନେ ରଖିଥାନ୍ତୁ ଦୀପ ଜାଳିବା ମୋର ପ୍ରତି ଭଉଣୀମାନଙ୍କୁ ଅନୁରୋଧ ଯେ ଦୀପ ଜାଳିବା ସମୟରେ ଦୀପ ଲଗାଉଛନ୍ତି ଆପଣଙ୍କ କିମ୍ବା କଟନ୍ କିମ୍ବା ସିଲ୍କ ଡ୍ରେସ୍ରେ ଟିକେ ଦୂରେଇକି ରଖିବେ ମାନେ ଯେମିତି କହିବାକୁ ଗଲେ ଜାକିକି ଟିକେ ରଖିବେ କାହିଁକିନା ଟିକେ ବିପଦପୂର୍ଣ୍ଣ ହୋଇଥାଏ ତ ଏମିତି ଥିଲା ଆଜି ଦିନମାନ ସବୁ ତ ଘରୁ ଯାଇକି ଭିଡ଼ିଓଟା ଏଣ୍ଡ କରିଦେବା ଠିକ୍ ଅଛି ତ ଆକୁ ଯିବା ଘର ପାଖେ ଗଲା ଆକୁ ଡ୍ରପ୍ କରିଦେବି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆମ ଡମଣା ମନ୍ଦିର ବୋଉ ହେରିକା ସହିତ ଆଣି ଯାଉଛି ଆରେ ସିଆଡ଼େ ଗୋଟେ ଯାଉଛୁ କହିବି ଯାଇନି ଗାଲୁଆଡ଼େ ତୋର ଅଛି ଆଉ ହଉ ହଉ ଲୋଉନୁ ଯାହା ହେଲା ହଉ ଯାଉଛି ତ ଦିନମାନ ଆଜି କେମିତି କଟିଲା ଦିନମାନ ତ ଭଲ କଟିଲା ତ तो पिला ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ ତ ଚାଲ ଯିବା ଘର ଭିତରକୁ ବାବାରେ କି ହାଲିଆ ତ ଚାଲ ଯିବା ଘରକୁ ଯିବା ଚାଲ ତ ପିଲା ଏବେ ମୁଁ ଆସି ଘରେ ପହଞ୍ଚିଗଲି ତ ଆମର ଏପଟେ ମାନେ ଜଲ୍ଦି ଉଠିଗଲା ଦୀପଟା ଆମ ଦାସରଜା ମନ୍ଦିରରେ ବେଗି ଟିକେ ମହାଦୀପ ଉଠିଗଲା ଆଉ ଡମଣା ଟିକେ ଲେଟ୍ ଟିକେ ହେଉଛି ତ ଏପଟକୁ ଆସିକି ସାଙ୍ଗେ ସାଙ୍ଗେ ମୁଁ ବୋଉ ହେରିକା ନେଇକି ବାପା ବୋଉ ଦିଦି ହେରିକା ସବୁ ନେଇକି ଆସିଲେ ଆଜି ଟଙ୍କେ ଟିକେ ବସିଯାଇଛି ନା ତ ଏମିତି ସବୁ ଦିନମାନ ସବୁ ଥିଲା ଭିଡ଼ିଓଟା ଆଉ ଲାଷ୍ଟ ଯାଏ ଦେଖିଏ ବିନା ସ୍କିପ୍ କରି ଯଦି ଭିଡ଼ିଓଟା ଯଦି ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ତ ଯିବା ଟିକେ ପଣା ପିଇଦେବା ପିଇ ଦେଇକି ଟିକେ ଲଭ୍ ୟୁ ଗାଇସ୍।